ପିଲାମାନେ ଆଜି ଆମେ ଅବନା ଶବ୍ଦ ଗୁଡ଼ିକ ପଢ଼ିବା। ଅବନା ଶବ୍ଦର ଅର୍ଥ ଯେଉଁ ଶବ୍ଦରେ କୌଣସି ମାତ୍ରା କିମ୍ବା ଫଳା ବ୍ୟବହାର ହୋଇନଥିବ। ତୁମେମାନେ ଖାତାରେ ମଧ୍ୟ ଶବ୍ଦ ଗୁଡ଼ିକ ଲେଖିବ ଓ ମୋ ସହିତ ଜୋରରେ ପଢ଼ିବ। ଅ ଖ ଅ ଖ ର ଖ ର ଖ ଆ ଦୀର୍ଘ ଇ ଆଇ ହର୍ଷ ଉ ହର୍ଷ ଇ ଉଇ ଦୀର୍ଘ ଇ ତାଲବେଶ ଇସ ଆ ଦନ୍ତେଶ ଆସ ବ ଦନ୍ତେଶ ବସ ରୁ ମୁଧେଣ ଋଣ ଏ କ ଏକ ଓ ଟ ଓଟ କ ର କର ଖ ଟ ଖଟ ଗ ଛ ଗଛ ଘ ଟ ଘଟ ଚ କ ଚକ ଛ କ ଛକ ବର୍ଗେଜ ଳ ଜଳ ଝ ର ଝର ଟ ର ଟର ଠ କ ଠକ ଡ ର ଡର ଢ ମ ଢମ ତ ପ ତପ ଠ ର ଥର ଦ ତାଲବେଶ ଦଶ ଧ ଦନ୍ତେନ ଧନ ଦନ୍ତେନ ଖ ନ ଖ ପ ର ପର ଫ ର ଫର ବ ଦନ୍ତେଶ ବସ ଭ ଲ ଭଲ ମ ଦନ୍ତେନ ମନ ଅନ୍ତସ୍ତଜ ତାଲବେଶ ଯଶ ର ବର୍ଗେଜ ରଜ ଦନ୍ତେନ ଳ ନଳ ତାଲବେଶ ର ସର ଚ ମୂର୍ଦ୍ଧନେଶ ଚଷ ଦନ୍ତେଶ ପ ସପ ହ ର ହର।
କ୍ଷତ କ୍ଷତ ପ ଅନ୍ତସ୍ଥ ୟ ପୟ ଲ ଅନ୍ତସ୍ଥ ୟ ଲୟ